ଷ୍ଟେଟମେଣ୍ଟ କଥା ମୋର ମନେ ପଡ଼ୁଛି। ଏ ପରିବାର ଲୋକ ଏଭଳି ପରିବାର ଲୋକ ତାଙ୍କର କେବେ ବି ଚରିତ୍ରହୀନ ହେବେ ନାହିଁ, ଏଇଟା ମୋତେ ମୋର ମନ କହିଲା ଏବଂ ବାକି କଥା ମୁଁ ପରେ କହିବି। ଏମାନେ ବିଜୁ ଜନତା ଦଳର କଥାରେ ପ୍ରଶାସନ କିଭଳି ଭାବରେ ଚାଲୁଛି ଏବଂ ସେ ସୀତାରାଣୀ ଯଦି ଆତ୍ମହତ୍ୟା କଲା ବେଳେ ଜଣେ ଲୋକ କବାଟ ବନ୍ଦ ନ କଲେ ଆତ୍ମହତ୍ୟା କରିପାରିବନି। ସେଠି ଏସ୍ପି ବି କହୁଛନ୍ତି ନିଜେ ଯେ ପାଞ୍ଚ ଜଣ ଲୋକ ଥିଲେ, ଦୁଇ ଜଣ ସମିତି ସଭ୍ୟ, ରାମପୁରର ଜଣେ ପ୍ରତିନିଧି ଏବଂ ଜିଲ୍ଲା ପରିଷଦ, ସେମାନେ ଗଲେ କୁଆଡ଼େ, ସେମାନଙ୍କ ନାଁ କ'ଣ କ'ଣ। ଏତେ ପାଞ୍ଚ ଲୋକ ଥିବା ସମୟରେ ଜଣେ ଲୋକ ଆତ୍ମହତ୍ୟା କରିପାରିବନି। ଯଦି ରସି ଦେଇକି ଆତ୍ମହତ୍ୟା କଲା ତାହେଲେ ସେ ହ୍ୟାଙ୍ଗିଙ୍ଗ ଅବସ୍ଥାରେ ଥିବାର ଥିଲା, ପୋଲିସକୁ ଡାକି ନେଇକି ସେମାନେ ଟିଭି ରେଡିଓ ରେକର୍ଡ କଲା ପରେ ତାକୁ ଓହ୍ଲାଇବାର ଥିଲା। ତାକୁ ହଠାତ୍ କାହିଁକି ଡାକ୍ତରଖାନାକୁ ବୋହିକି ନେଲେ ରୂପେଶ ଭଦ୍ର, ସେଇଟା ଏ କଥାଟା ସୂଚାଉଛି ଯେ ଏମାନେ ତାକୁ ମାରିଦେଇଛନ୍ତି, ଜବରଦସ୍ତ କରି ମାରିଛନ୍ତି। ଏବଂ ହୋଟେଲ ଏବଂ ଗେଷ୍ଟ ହାଉସକୁ ଜଣେ ଭଦ୍ର ମହିଳା କାହିଁକି ଯିବ, ଏମାନେ ଜବରଦସ୍ତ ନେଇଛନ୍ତି। ଜବରଦସ୍ତ ନେଇଥିବା ଲୋକମାନେ କିଏ କିଏ, ମର୍ଡର କରିଥିବା ଲୋକମାନେ କିଏ କିଏ, ତାର ସରଜମନ ତଦନ୍ତ ସରକାରୀ ଲେଭେଲରେ ପଥହରା ହେଉଥିବା କାରଣରୁ ଆମେ ତାକୁ ଠିକ ରାସ୍ତାରେ ନେବା ପାଇଁ ଇଏ କ୍ରାଇମବ୍ରାଞ୍ଚ ଏମାନେ ନେଇକି ତାଙ୍କର କଣ୍ଟ୍ରୋଲରେ ରଖିକି ପରେ ଆଉ ଗୋଟେ ଷ୍ଟେଟମେଣ୍ଟ ଦେଇଦେବେ। ଅନେକ ଘଟଣା ଏମାନେ ଛପେଇଛନ୍ତି, ତେଣୁ ଆମେ ବିଧାନସଭା ଚାଲିବା ପୂର୍ବରୁ ଭାରତୀୟ ଜନତା ପାର୍ଟି ବିଧାୟକ ଦଳ ଯିବ ଏବଂ କେନ୍ଦ୍ରରେ ଗୃହମନ୍ତ୍ରୀ ସାଙ୍ଗରେ ଆଲୋଚନା କରିକି ସିବିଆଇ ତଦନ୍ତ କରିବା ପାଇଁ ଆମେ ତାର ଡିମାଣ୍ଡ କରିବୁ। ନାଇଁ ମୁଁ ଦେଖିବି, ସେଇଟା ତ ସିଲ୍ ଅଛି, ଆଉ ତଦନ୍ତ କରି ହେବନି, ଭିତରକୁ ଯାଇ ହେବ ନାହିଁ। ମୁଁ ଏବେ ଆସିକି ଶୁଣିବାକୁ ପାଇଲି ଜଣେ ଲୋକ କୂଅରେ ମରିକି ପଡ଼ିକି ମରିଛି ଏବଂ ଆଉ ଜଣେ ଇଞ୍ଜିନିୟରକୁ ଗାଡ଼ି ଚଢ଼ିକି ମାରିଛନ୍ତି। ଏ ଦୁଇଟା ଦିଗ ମଧ୍ୟ ତଦନ୍ତ ହେବାର ଆବଶ୍ୟକତା ଅଛି। ଏ ଦୁଇଟା ମର୍ଡର ଆଗରୁ ଯେଉଁଟା ବି ହେଇଛି, ଏଇଟା କଳ୍ପନା କରିକି ଯେଉଁ କାରଣ ହେଇଥିବା କାରଣରୁ ତାକୁ ବି ପୁରୁଣା କଥା ହେଇଥିଲେ ବି ଏହାକୁ ତଦନ୍ତ କରାଯାଉ ଏବଂ ସିରିଏଲି ଯେଉଁମାନେ କୌଣସି କାମ କରିବାକୁ ପ୍ରେସର କରୁଛନ୍ତି ଏବଂ କରୁନାହାନ୍ତି ସେମାନଙ୍କୁ ମାରୁଥିବାର କଥା ମୁଁ ଅନୁଭବ କରୁଛି। ଏଇଠି ଦେଖିଲେ ନବୀନ ବାବୁ ତାଙ୍କୁ ସୁରକ୍ଷା ଦେଇପାରିବେ ନାହିଁ, ଏଇଠି ତାଙ୍କର ଟ୍ରାନ୍ସପରେନ୍ସି କଥା, ଟାଇମଲି କଥା ଆସୁନାହିଁ। ତେଣୁ ଏ ଜାଗାରେ ମୋର ଗୁରୁତ୍ୱ ରହିବ ଯେ T5T କଥା ରହୁଛି, ଯେ ଟ୍ରାନ୍ସପରେନ୍ସି ଏବଂ ଟାଇମଲି କଥାଟା ପ୍ରପର ଇନକ୍ୱାରି କରିକି ସ୍ମିତାରାଣୀ କାର୍ଯ୍ୟ ଅଧିକାର ନ୍ୟାୟ ଦେଲା ଭଳିଆ ଯଦି କଥା କରିବେ, ପ୍ରଥମେ ଏସ୍ପିକୁ ଟ୍ରାନ୍ସଫର କରନ୍ତୁ ତଦନ୍ତ ହେବା ପୂର୍ବରୁ ଏବଂ